ଡିସେମ୍ବର ବେଳକୁ ବି ଟାଉନ୍‌ରେ ବାହାଘରର ଧୁମ୍। ବର୍ଷ ଶେଷକୁ ରଣବୀର ଆଲିଆଙ୍କର ବାଜିପାରେ ସାହା ନାହିଁ। ପାଖାପାଖି ଟାଇମ୍ରେ ହାତରୁ ଦୁଇ ହାତ ହୋଇପାରନ୍ତି କ୍ୟାଟ୍ରିନା ଓ ବିକି କୌଶଲ। ଦୀର୍ଘ ଦିନର ଲଭ୍ ଆର୍ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ବର୍ଷ ଶେଷ ବେଳକୁ ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ବିବାହ ହେବ ବୋଲି ଚର୍ଚ୍ଚା ହେଉଛି। ଆଲିଆଙ୍କ ମା ଅର୍ଥାତ୍ ନିର୍ଦ୍ଦେଶକ ପ୍ରଯୋଜକ ମହେଶ ଭଟ୍ଟଙ୍କ ପତ୍ନୀ ସୋନି ରାଜଦାନ କହିଛନ୍ତି ଯେ ଅନ୍ୟମାନଙ୍କ ଭଳି ସେ ମଧ୍ୟ ଏହି ବିବାହର ଅପେକ୍ଷାରେ ଅଛନ୍ତି। ତେବେ ଦୁହେଁ ନିଶ୍ଚିତ ବିବାହ କରିବେ ବୋଲି ଆଲିଆଙ୍କ ମା ଇସାରା ଦେଇଛନ୍ତି। ପୂର୍ବରୁ ରଣବୀରଙ୍କ ମା ନିତୁ କପୁର ଖୁବ୍ ଶୀଘ୍ର ଆଲିଆଙ୍କୁ ବୋହୁ କରିବାକୁ କହିସାରିଛନ୍ତି। ଗତ ବର୍ଷ ମଧ୍ୟ ଏହି ପ୍ରେମୀ ଯୁଗଳଙ୍କର ବିବାହ ଖୁବ୍ ଚର୍ଚ୍ଚାରେ ଥିଲା, କିନ୍ତୁ କରୋନା ଯୋଗୁଁ ବିବାହକୁ ସ୍ଥଗିତ ରଖାଯାଇଥିଲା। ନଗଦ ସୂଚନା ଅନୁସାରେ ରଣବୀର ଡିସେମ୍ବରରେ ସନ୍ଦୀପ ରେଡ୍ଡି ବାଗାଙ୍କ ଫିଲ୍ମ ଆନିମଲ୍‌ରେ କାମ କରିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଏବେ ସେ ଫିଲ୍ମ ସୁଟିଂ ଘୁଞ୍ଚାଇ ଦେଇଛନ୍ତି। ଏହାର ସୁଟିଂ ଆସନ୍ତା ବର୍ଷ କରିବେ। ସେହିପରି ଆଲିଆ ବର୍ଷ ଶେଷକୁ କେବଳ ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମର ପ୍ରମୋସନ କରିବେ, ତେଣୁ ଚର୍ଚ୍ଚା ହେଉଛି ଡିସେମ୍ବରରେ ରଣବୀର ଓ ଆଲିଆଙ୍କର ବିବାହ ହେବ। ଏହା ପୂର୍ବରୁ ରଣବୀର କପୁର ଓ ଆଲିଆ ଭଟ୍ଟ ନିର୍ବନ୍ଧ ଯୋଧପୁରରେ ହୋଇଥିବାର ଗୁଜବ ହୋଇଥିଲା। ସେପଟେ ବଲିଉଡ୍ର ଅନ୍ୟ ଏକ ଲଭ୍ କପଲ୍ କ୍ୟାଟ୍ରିନା କୈଫ୍ ଓ ଭିକି କୌଶଲ ଆସନ୍ତା ଡିସେମ୍ବରରେ ପରସ୍ପରକୁ ବିବାହ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଡିସେମ୍ବରରେ ବିବାହ ପାଇଁ ଉଭୟ ବିକି ଏବଂ କ୍ୟାଟ୍ରିନା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କୁହାଯାଉଛି କି ଦୁହିଁଙ୍କ ବ୍ରାଇଡାଲ ଆଉଟଫିଟ୍କୁ ପ୍ରସିଦ୍ଧ ଫ୍ୟାସନ ଡିଜାଇନର ସବ୍ୟସାଚୀ ଡିଜାଇନ୍ କରୁଛନ୍ତି। ନିକଟରେ ବିକି ଏବଂ କ୍ୟାଟ୍ରିନା ତାଙ୍କ ସେଲିବ୍ରିଟି ମ୍ୟାନେଜର ରସ୍ମା ସେଠୀଙ୍କ ଅଫିସରେ ପହଞ୍ଚିଥିଲେ। ଦୁହିଁଙ୍କ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା। ନିକଟରେ ବିକିଙ୍କ ଫିଲ୍ମ ସର୍ଦ୍ଦାର ଉଦ୍ଧମର ସ୍କ୍ରିନ୍ରେ କ୍ୟାଟ୍ରିନାଙ୍କୁ ଦେଖିବାକୁ ମିଳିଥିଲା। ଦୁହେଁ ପରସ୍ପରକୁ ଆଲିଙ୍ଗନ କରିବାର କ୍ଲିପ୍ସ ମଧ୍ୟ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।